ଜନ୍ମରୁ ଯନ୍ତ୍ରଣା, ପିଠିରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯନ୍ତ୍ରଣାରେ ଛଟପଟ ତିନି ମାସର କୁନି ଶିଶୁ, ଜନ୍ମର ମାତ୍ର କିଛି ଦିନ ପରେ ପିଠିରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କଣ୍ଟିଆ ପଦର ଗାଁର ଦମ୍ପତି ସଇଁତା ଉର୍ମା ଓ ରଞ୍ଜିତ ଉର୍ମା ବାହାଘର ଦୀର୍ଘ ବର୍ଷ ପରେ ଦୁହିଁଙ୍କ କୋଳରେ ଛୁଆଟିଏ ଜନ୍ମ ହେଲା। ହେଲେ ବିଡ଼ମ୍ବନାର କଥା ଯେ ଛୁଆ ଜନ୍ମ ହେବାର କିଛି ଦିନ ପରେ ତା ପିଠିରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ମାଂସ ପିଣ୍ଡୁଳା ବଢ଼ିବା ସହ ଯନ୍ତ୍ରଣା ମଧ୍ୟ ବଢ଼ି ଚାଲିଛି। ଶିଶୁକୁ ଅନେକ ଡାକ୍ତରଖାନା ନେଇ ଚିକିତ୍ସା କରାଇଛନ୍ତି ବାପା ମା, ହେଲେ ପାଖରେ ଅର୍ଥ ନଥିବାରୁ ପୁଅକୁ ଭଲ ଚିକିତ୍ସା ମିଳିପାରୁନଥିବା କହିଛନ୍ତି ମା ସଇଁତା ଉର୍ମା। ପୁଅର ଜନ୍ମରୁ ମାଂସ ପିଣ୍ଡୁଳା ହେଇକି ପିଠି ପଠେ ପଟ ଗୋଟେ ବଢ଼ି ଚାଲିଛି। ଆପଣମାନେ କିଛି ସାହାଯ୍ୟ କଲେ ମୋ ପୁଅ ଭଲ ହେଇପାରିବ। ଆମେ ଅତି ଗରିବ ଲୋକ ଆଜ୍ଞା, ଥରେ ଦୁଇଥର କଟକ ନେଇଛି, ପଇସା ପତ୍ର ଅଭାବ ଯୋଗୁଁ ଆମେ ନେଇପାରୁନାହିଁ। ମୋ ପୁଅକୁ ବହୁତ କଷ୍ଟ ପାଉଛେ, ମୋର ପୁଅ ଏଇଠି ହୋଇପାରୁନାହିଁ, ବି ବହୁତ କଷ୍ଟ ପାଉଛେ, ବହୁତ ଦୁଃଖ ଯନ୍ତ୍ରଣା ପାଉଛେ ଏବେ ସେ ମୋ ପୁଅ। ଯଦି ସରକାରୀ ସହାୟତା ମିଳିତା ବୋଇଲେ ମୁଇଁ ମୋ ପୁଅକୁ ଭଲ କରିପାରନ୍ତି। କୁନି ଶିଶୁ ସରୋଜ ପିଠିରେ ବଢ଼ୁଥିବା ମାଂସ ପିଣ୍ଡୁଳା କାରଣ ଜାଣିବା ପାଇଁ ସ୍ଥାନୀୟ ବୌଦ୍ଧ ଡାକ୍ତରଖାନାଠାରୁ ଆରମ୍ଭ କରି ଭୁବନେଶ୍ୱର ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ସବୁଠି ବିଭିନ୍ନ ପରୀକ୍ଷା କରାଯାଇଛି। ହେଲେ ଶିଶୁର ବୟସ କମ୍ ଥିବା ଯୋଗୁଁ ଅସ୍ତ୍ରୋପଚାର ସମ୍ଭବ ନଥିବା ବେଳେ ଚିକିତ୍ସା ପାଇଁ ବହୁଳ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ତେବେ ଘଟଣା ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସରକାରୀ ଗାଇଡ୍ଲାଇନ୍ ଅନୁସାରେ ସରୋଜ ଚିକିତ୍ସା ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। କଟକରୁ ଆଜ୍ଞା ପଇସା ପତ୍ର ଭାରି ଅଭାବ, ଆମେ ପଇସା ପତ୍ର ଖଞ୍ଜି ରଞ୍ଜି ପାରିଲୁ ନାହିଁ। ତାପରେ ଦୁଇ ତିନି ଥର ନେଇକି ହତାଶ ହେଲୁ, ତାପରେ ଘରେ ଆଣିକି ରଖିଛି, ଶୋଇପାରୁ ନାହିଁ, ଖାଇପାରୁ ନାହିଁ ସାର୍, ବହୁତ କଷ୍ଟ ପାଉଛି ପିଲାଟା। ମୁଁ ନିଜେ ଯିବି, ଦେଖିବି, ଆଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି, ଆବଶ୍ୟକ ହେଲେ ଯାହା ଆର୍ଥିକ ସାହାଯ୍ୟ ଦରକାର ପଡ଼ିବ ଜିଲ୍ଲାପାଳଙ୍କଠୁ ମଞ୍ଜୁର କରି ତାଙ୍କୁ ପ୍ରଦାନ କରିବି। ଯଦି କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ମିଳେ ତାହେଲେ ପୁଅର ଚିକିତ୍ସା ହୋଇପାରିବ ବୋଲି ଅନୁରୋଧ କରିଛନ୍ତି ପରିବାର। କୁଶଧ୍ୱଜ ପାତ୍ର, ଲୁଣି ବାହାଲ, ଆକାଉଣ୍ଟ ନମ୍ବର 3441863-8925, IFSC କୋଡ SBIN00038-39, ଯୋଗାଯୋଗ ନମ୍ବର 7682-84-3859। ଜନ୍ମରୁ ଅସହାୟ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଶିଶୁ, ଜନ୍ମଠାରୁ ପିଠିପଟେ ବଢ଼ି ଚାଲିଛି ଅସହାୟ ଭାବରେ ମାଂସ ପିଣ୍ଡୁଳା। ତେବେ ନିରୀହ ଶିଶୁ ନା କାହାକୁ କହିପାରୁଛି ନା କଷ୍ଟ ସମ୍ଭାଳି ପାରୁଛି। ତେବେ ଗରିବ ଶ୍ରେଣୀର ବାପା ମା ଏବେ ଲୋଡ଼ିଛନ୍ତି ସରକାରୀ ସହାୟତା। ତେବେ ଆଗକୁ ଦେଖିବାର କଥା ଜିଲ୍ଲା ପ୍ରଶାସନ କେବେ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ଅର୍ଗସ୍ ନ୍ୟୁଜ୍।